ନିଜର ଭ୍ୟାଲୁ ବଢ଼ାଇବାର 21ଟି ସହଜ ଉପାୟ। 1. ନିଜକୁ ସମ୍ମାନ କର। ଯେଉଁ ବ୍ୟକ୍ତି ନିଜକୁ ସମ୍ମାନ କରେ, ଅନ୍ୟମାନେ ମଧ୍ୟ ତାକୁ ସମ୍ମାନ କରନ୍ତି। ସବୁବେଳେ ନିଜକୁ ଛୋଟ ଭାବିବା ବନ୍ଦ କର। 2. ସତ୍ୟ କହ। ସତ୍ୟବାଦୀ ବ୍ୟକ୍ତି ଉପରେ ଲୋକମାନେ ସହଜରେ ବିଶ୍ୱାସ କରନ୍ତି। ବିଶ୍ୱାସ ହେଉଛି ମଣିଷର ସବୁଠାରୁ ବଡ଼ ସମ୍ପତ୍ତି। 3. ସମୟକୁ ସମ୍ମାନ ଦିଅ। ଯିଏ ସମୟର ମୂଲ୍ୟ ବୁଝେ, ସମୟ ମଧ୍ୟ ତାକୁ ସମ୍ମାନ ଦିଏ। 4. ଦିଆ କଥା ରଖ। ଏକ ଥର କଥା ଦେଇ ତାହା ପାଳନ ନ କଲେ ଲୋକଙ୍କ ବିଶ୍ୱାସ ଭାଙ୍ଗିଯାଏ। 5. ପ୍ରତିଦିନ ନୂଆ କିଛି ଶିଖ। ଜ୍ଞାନ ମଣିଷର ଭ୍ୟାଲୁକୁ ବଢ଼ାଇଥାଏ। ଶିଖିବା କେବେ ବନ୍ଦ କର ନାହିଁ। 6. ଭଲ ବ୍ୟବହାର କର। ମଧୁର କଥା ଓ ଭଲ ବ୍ୟବହାର ହୃଦୟ ଜିତିନିଏ। 7. ରାଗକୁ ନିୟନ୍ତ୍ରଣ କର। ରାଗରେ ନିଆଯାଇଥିବା ନିଷ୍ପତ୍ତି ଅନେକ ସମୟରେ କ୍ଷତି କରେ। 8. ଅନ୍ୟକୁ ସମ୍ମାନ ଦିଅ। ଛୋଟ କି ବଡ଼ ସମସ୍ତଙ୍କୁ ସମ୍ମାନ କରିବା ଶିଖ। 9. କମ୍ କୁହ, ଅଧିକ ଶୁଣ। ଭଲ ଶ୍ରୋତା ସବୁବେଳେ ଅଧିକ ଜ୍ଞାନ ପାଏ। 10. ସକାରାତ୍ମକ ଚିନ୍ତା କର। ନକାରାତ୍ମକ ଚିନ୍ତା ମଣିଷକୁ ଦୁର୍ବଳ କରେ। ସକାରାତ୍ମକ ଚିନ୍ତା ତାକୁ ଆଗକୁ ନେଇଯାଏ। 11. ନିଜ ଶରୀରର ଯତ୍ନ ନିଅ। ସୁସ୍ଥ ଶରୀରରେ ସୁସ୍ଥ ମନ ବାସ କରେ। 12. ପରିଷ୍କାର ରୁହ। ପରିଷ୍କାର ପୋଷାକ ଓ ସୁନ୍ଦର ବ୍ୟକ୍ତିତ୍ୱ ଲୋକଙ୍କ ମନରେ ଭଲ ପ୍ରଭାବ ପକାଏ। 13. ନିଜ ଦକ୍ଷତା ବଢ଼ାଅ। କୌଶଳବାନ ବ୍ୟକ୍ତିଙ୍କର ସବୁଠି ଆଦର ଥାଏ। 14. ଈର୍ଷା କର ନାହିଁ। ଅନ୍ୟର ସଫଳତାରୁ ଶିଖ। ଈର୍ଷା କରି ସମୟ ନଷ୍ଟ କର ନାହିଁ। 15. ଭୁଲ ସ୍ୱୀକାର କର। ଭୁଲକୁ ମାନି ସୁଧାରିବା ହେଉଛି ସାହସୀ ମଣିଷର ଲକ୍ଷଣ। 16. ସାହାଯ୍ୟ କରିବାର ଅଭ୍ୟାସ କର। ଲକ୍ଷ୍ୟହୀନ ଜୀବନ ଦିଗହୀନ ନାଉ ପରି। 18. ଖରାପ ସଙ୍ଗ ଛାଡ଼। ଭଲ ସଙ୍ଗ ଜୀବନ ବଦଳାଇ ଦିଏ। ଖରାପ ସଙ୍ଗ ଜୀବନ ନଷ୍ଟ କରିଦିଏ। 19. ବିନମ୍ର ରୁହ। ଫଳଭରା ଗଛ ସବୁବେଳେ ନଇଁ ପଡ଼େ, ସେହିପରି ମହାନ ବ୍ୟକ୍ତି ସବୁବେଳେ ବିନମ୍ର ହୁଅନ୍ତି। 20. କାମକୁ କଥାଠାରୁ ବଡ଼ କର। ଲୋକମାନେ ତୁମ କଥାକୁ ନୁହେଁ, ତୁମ କାମକୁ ମନେ ରଖିବେ। 21. ପ୍ରତିଦିନ ନିଜକୁ ଉନ୍ନତ କର। ଗତକାଲିଠାରୁ ଆଜି ଯଦି ତୁମେ ଭଲ ହୋଇପାରିଲ, ସେ ହେଉଛି ପ୍ରକୃତ ସଫଳତା।